ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ସକାଳ 7:30। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଗୁରୁଜଙ୍ଗ, ଖୋର୍ଦ୍ଧା ଗୁରୁଜଙ୍ଗ। ଯେଉଁ କାଲି ସକାଳ ରାତିରେ ଭାଇ ଗୋଟେ ପକେଇଥିଲେ ପିନ୍ ଗ୍ରୁପ୍ରେ, ତ ଗଣେଶ ଭାଇ ତାଙ୍କ ନାଁ। ତ ତାଙ୍କ ଡ୍ୟୁଟି ଯାଉଛି ପୁରୀ, ତାଙ୍କର ରିଲେଟିଭ୍ ଜଣେ ଯିବେ। ଆଉ ଗଣେଶ ଭାଇ ଯିଏ, ସେ ମୋର ଗୋଟେ ଭାଇଟେ ହେବ। ଯେହେତୁ ଆମ ଡ୍ରାଇଭର ଭାଇଟେ, ସିଏ ବି ମୋର ଗୋଟେ ଭାଇଟେ ହେବ। ଆଉ ବର୍ତ୍ତମାନ ମୁଁ ଯାଉଛି ପୁରୀ ତାଙ୍କ ରିଲେଟିଭ୍ ମାନେ ମାମୁଁ ପୁଅକୁ ତାଙ୍କୁ ନେଇକିରି। ତାଙ୍କର ଆଜି ଗୋଟେ କାହାର ଗୋଟେ ଏନଗେଜମେଣ୍ଟ ଅଛି, ତ ତାଙ୍କୁ ନେଇକି ମୁଁ ପୁରୀ ଯିବି ଓଙ୍କାରେଶ୍ୱର ମନ୍ଦିର ଠିକି। ଆଉ ଓଙ୍କାରେଶ୍ୱର ମନ୍ଦିର ତ ଭ୍ୟୁ ଥିବ, ପକେଇନି ମୁଁ ଏଥିରେ। ଦେଖିବା, ଆଜି ମୁଁ ଓଙ୍କାରେଶ୍ୱର ମନ୍ଦିରର ଭ୍ୟୁ ପକେଇବି। ତ ଆଜି ମାନେ କୁହୁଡ଼ି ମାନେ ତ ସେମିତି କିଛି ପଡ଼ିନି, କିନ୍ତୁ ପୁରା ଗାଡ଼ି ଭିତର ପୁରା ଥଣ୍ଡାକୁ ପୁରା ଗ୍ୟାସ୍ ହେଇଯାଇଛି। କିଛି ଦେଖା ହିଁ ଯାଉନି, ମାନେ ଆଗ ପଟେ ବି କିଛି ଦେଖାଯାଉନି, ମାନେ ପୁରା ଝାପ୍ସା ଝାପ୍ସା ଦେଖାଯାଉଛି। ଆଉ ଦେଖିବା, କଷ୍ଟମରକୁ ପିକଅପ୍ କରିବା। କଷ୍ଟମରକୁ ପିକଅପ୍ କରିକିରି ତାଙ୍କୁ ନେଇକିରି ପୁଣି ଆମ ଗାଁ ରାସ୍ତାରେ ଯିବା, ପଟ୍ଟନାୟକ ଛକ ଟିକେ ବାହାରିବା। ଆଉ ତ କାହିଁକି ନା ଜଟଣୀ ପଟେ କାହିଁ ବୁଲି ବୁଲିକିରି ଯିବା, ଆଜି ଏପଟେ ଯିବା, ଆମ ଗାଁ ପଟେ ହେଇକିରି ଯିବା। ବର୍ତ୍ତମାନ ମୁଁ କଷ୍ଟମର ପିକଅପ୍ କରିକିରି ଆସିକି ପହଞ୍ଚି ଯାଇଛି ଜଗଦଳପୁର ରୋଡ଼, ମାନେ ଡେଲାଙ୍ଗ। ତ ବର୍ତ୍ତମାନ ମୁଁ ଯାଉଛି ପୁରୀ। ତ ଯେଉଁ ଭାଇମାନେ ପୁରୀରୁ ଆସୁଥିବେ କି ମାନେ ପୁରୀ ଗୋଟେ ଯାଉଥିବେ, ତ ଜାଣିଥିବେ ଇଏ ରାସ୍ତା କେଉଁ ଭଳିଆ। ମାନେ ରାସ୍ତା ଭଲ, ମାନେ କିଛି ଖରାପ ନାହିଁ, ରାସ୍ତା ତିଆରି ତିଆରି ହେଇଯାଇଛି। କିନ୍ତୁ ମାନେ ହମ୍ପସରେ ମାନେ ମୁଣ୍ଡ ଖରାପ ହମ୍ପସ। ମାନେ ଖୋର୍ଦ୍ଧାରୁ ଅପ୍ ଟୁ ପୁରା ଷ୍ଟେସନ ଡେଲାଙ୍ଗ ଯାଏଁ ହମ୍ପସ ପ୍ରବଳ। ଷ୍ଟେସନ ଡେଲାଙ୍ଗଠୁ ଟିକେ ହମ୍ପସ ଟିକେ କମ୍ ଆସିବ ପଟ୍ଟନାୟକିଆ ଛକ ଯାଏଁ, ନହେଲେ ପୁରା ଆମର ସିଏ ହେଇଯିବ ଖୋର୍ଦ୍ଧାରୁ 10, ଇଏ 10, 20, 22 କିଲୋ, 22 23 କିଲୋମିଟର ଭଳିଆ ଖାଲି ହମ୍ପସ। ମାନେ ଟିକେ ସ୍ପିଡ୍ ଦେଲା ବେଳକୁ ହମ୍ପସ, ଟିକେ ପୁଣି ପିକଅପ୍ ନେଲା ବେଳକୁ ପୁଣି ହମ୍ପସ। ଏତେ ବିରକ୍ତ ଲାଗିଯିବ ଏକାବେଳକେ। ଆପଣ ତ ଯେଉଁ ଆସୁଥିବେ କି ଦେଖୁଥିବେ ଭିଡ଼ିଓ, ଜାଣିପାରୁଥିବେ ଏ ରାସ୍ତା କେଉଁ ଭଳିଆ ରାସ୍ତା। ଟିକେ ମାନେ ରାସ୍ତା ଭଲ ହେଇଯାଇଛି, କିନ୍ତୁ ହମ୍ପସ ଆଉ। ବର୍ତ୍ତମାନ ଭାଇଙ୍କ ଘରଠିକି ଆସିଥିଲି। ତ ଭାଇ ଏଠି ଯାଉଛନ୍ତି, ଭାରି ବ୍ୟସ୍ତରେ ବ୍ୟସ୍ତରେ କୁଆଡ଼େ ଗୋଟେ ଯାଉଛନ୍ତି। ତ ସେଥିପାଇଁ ମୁଁ ଭାଇଙ୍କ ଘରଠିକି ଡାକିଲି, ବହୁତ ରିକ୍ୱେଷ୍ଟ କଲେ। ତ ମୁଁ ଏମିତି କାହା ଘରକୁ ଯାଏନି। ଯେହେତୁ ଗଣେଶ ଭାଇର ମୋ ବଡ଼ ଭାଇର ଗୋଟେ ସେ ଭାଇଟେ ହେବେ, ଆଉ ତାଙ୍କ କଥାକୁ ରିକ୍ୱେଷ୍ଟ ମାନେ ବହୁତ ରିକ୍ୱେଷ୍ଟ କରି ଡାକିଲେ। ଆଉ କାହା କଥାଟାକୁ ତ ଭାଙ୍ଗିବାଟା ଠିକ୍ ନୁହେଁ ନା, ତ ସେଥିପାଇଁ ମୁଁ ତାଙ୍କ କଥା ରଖିକି ଯାଇଥିଲି। ତ ମୁଁ ଏମିତିରେ ଗୋଟେ ସକ୍ଟେ ଖାଇଥିଲି, ତ ସେଥିପାଇଁ ମୁଁ କାହା ଘରକୁ ବି ଯାଇନି। ସେ ଯିଏ ବି ହଉ, ଯେକୌଣସି ରିଲେଟିଭ୍ ହଉ, ମୁଁ କାହା ଘରକୁ ଯାଇନି। ଯେହେତୁ ଭାଇ ଗୋଟେ ବଡ଼ ଭାଇ ଗୋଟେ ହିସାବରେ ଡାକିଲେ, ତ ଅପମାନଟା କରିବାଟା ବି ମୁଁ କରିଥିଲି, ଫାଷ୍ଟ ଫାଷ୍ଟ ମନା କଲି। ତ ଯେହେତୁ ସେ ପୁରା ମାନେ ରିକ୍ୱେଷ୍ଟ କରି ଡାକିଲେ, ଆଉ ଗୋଟେ ଲୋକ ଡାକୁଛି ଆଉ ତାକୁ ରିକ୍ୱେଷ୍ଟ କରିବାଟା ତାଠୁ ମାନେ ମଣିଷ ପଣିଆ ନାହିଁ। ସେଥିପାଇଁ ତାଙ୍କ ରିକ୍ୱେଷ୍ଟ ରଖିକିରି ମୁଁ ତାଙ୍କ ଘରଠିକି ଯାଇଥିଲି। ଆଉ ତାଙ୍କ ଘରେ ବି ମୋତେ ଭଲସେ ଚର୍ଚ୍ଚା କରିକିରି ଛାଡ଼ିଲେ। ଭାଇ ଭାଉଜ ବି ସବୁ ଆସିଲେ। ଆଉ ସେ ବର୍ତ୍ତମାନ ତାଙ୍କର ଗୋଟେ ନିର୍ବନ୍ଧ ଅଛି ଓମ୍କାରେଶ୍ୱରଠି, ତାଙ୍କ ନିର୍ବନ୍ଧ ଘରଠିକି ଯିବେ। ସେଠି ଭୋଜି ଭାତ ଅଛି ତାଙ୍କର, ଭୋଜି ଭାତ ଖାଇକିରି ପୁଣି ରିଟର୍ଣ୍ଣ କରିବେ। ତ ମୋର ଯେଉଁ ମୁଁ କାହା ଘରକୁ ଯାଇନି ଏଇଥିପାଇଁ, କାରଣ ନା ମୁଁ ଗୋଟେ ସକ୍ଟେ ଖାଇଛି, ସେଥିପାଇଁ ମୁଁ କାହା ଘରକୁ ଯିବାକୁ ବି ପସନ୍ଦ କରେନି। ତ ସେ ଷ୍ଟୋରିଟା ମୁଁ କେତେବେଳେ ସେମିତି ସମୟ ଆସିଲେ ମୁଁ କହିବି ଯେ କ'ଣ ହେଇଥିଲା ମୋ ସହିତ। ତ ସେମାନଙ୍କୁ ମୁଁ ନେଇ ଓଙ୍କାରେଶ୍ୱର ମନ୍ଦିରଟେ ଛାଡ଼ିଦେଲି। ତ ତାଙ୍କର ଯେହେତୁ ଆଜି ଏନଗେଜମେଣ୍ଟ, ତ ବହୁତ ରିଲେଟିଭ୍ ତାଙ୍କର ଆସିଥିବେ, ସେଠୁ ମିଟ୍ କରିବେ। ତ ମୋର କ'ଣ ରହିବା ସେଠି ଦରକାର। ତ ସେ ବି ମୋତେ ଡାକୁଥିଲେ, କହିଲେ ଆସ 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 କରିକିରି। ତ ମୁଁ ଗଲିନି। ମୁଁ କହିଲି, ନାଇଁ ଭାଇ, ଆପଣ ଆପଣଙ୍କ ରିଲେଟିଭ୍ ଆସିଥିବେ, ମିଟ୍ କରିବେ, ମୋତେ ରଖିକି ଭାଇ କାହିଁ ଅଯଥାରେ ଭିଡ଼ିବେ। ମୁଁ ବରଂ ମୁଁ ବସ୍ତି ସ୍ୱସ୍ତି ଆମର ଅଛି, ତ ସେଇଟା ଆମର ପୁରୁଣା କଟି, ତ ସ୍ୱସ୍ତି ହୋଟେଲ ପାଖରେ ମୁଁ ଅଛି। ଯେତେବେଳେ ଦରକାର ପଡ଼ିବ ମୁଁ ପଳେଇ ଆସିବି। ଏଇଠି ତ ମାତ୍ର 5 ମିନିଟ୍ର ରାସ୍ତା, ମୁଁ ପଳେଇ ଆସିବି। ଆଉ ତମେ ଯାଇକି ଏନ୍ଜୟ କର, ମୁଁ ମୋ ଜାଗାରେ ଏନ୍ଜୟ କରୁଛି। ମୋର ବି ସାଙ୍ଗସାଥିମାନେ ସେଠିକି ଆସିଥିବେ, ତ ମୁଁ ସେଠି ଯାଇକି ଏନ୍ଜୟ କରୁଛି। ଆଉ ତମେ ଯେତେବେଳେ ଦରକାର ପଡ଼ିବ ମୋତେ କହିବ, ମୁଁ ପଳେଇ ଆସିବି। ତ ତାଙ୍କୁ ସେ କଥା କହିକି ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ସ୍ୱସ୍ତିରେ। ତ ସ୍ୱସ୍ତିରେ ଆମର ଗୋଟେ ମଉସା ଦୋକାନ ଅଛି, ତ ତାଙ୍କ ସହିତ ଟିକେ ଥଟ୍ଟା ମଜା କରିବା। ଆଉ ଆମ ଛୁଆଟା ବି ସେଠି ଅଛି, କାହ୍ନା ତାନା, ଆଉ ତା ସହିତ ବି ଟିକେ ଥଟ୍ଟା ମଜା କରିକିରି ଟାଇମ୍ ଟିକେ ସ୍ପେଣ୍ଡ କରିଦେଇକିରି ଫୋନ୍ କଲେ ଆମେ ବାହାରିକି ଯିବା ଆଉ।